କୋଟସମଲାଇ ଅଞ୍ଚଳରେ ହାତୀ ଆତଙ୍କ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲାଇ ଅଞ୍ଚଳରେ କିଛି ଦିନ ହେଲା ବାଣୁଆ ହାତୀ ଧାନ ଚାଷ ନଷ୍ଟ କରି ଚାଷୀମାନଙ୍କୁ ହତାଶ କରିଦେଇଛନ୍ତି। ଏ ବର୍ଷ ପ୍ରଥମରେ ସ୍ୱଳ୍ପ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ବିଳମ୍ବରେ ହୋଇଥିବା ବେଳେ ବର୍ତ୍ତମାନ ବାଣୁଆ ହାତୀ ଚାଷୀମାନଙ୍କ ମୁଣ୍ଡବ୍ୟଥାର କାରଣ ହୋଇଯାଇଛି। ସୂଚନା ଅନୁଯାୟୀ କିଛି ଦିନ ହେଲା ବାଘପାଲି ଗ୍ରାମର ଝକି ପ୍ରଧାନ, ଦୀନବନ୍ଧୁ ପ୍ରଧାନ ଓ ବିଜୟ ଦନାୟକଙ୍କ ସମେତ ଅନେକ ଚାଷୀଙ୍କ ଧାନ ଫସଲ ନଷ୍ଟ କରିଦେଇଛନ୍ତି। ଏନେଇ ଫରେଷ୍ଟରକୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଅଧିକାରୀ ପରିଦର୍ଶନ କରିନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କ୍ଷତି ହୋଇଥିବା ଚାଷ ଜମିକୁ ପରିଦର୍ଶନ କରି ଉପଯୁକ୍ତ କ୍ଷତିପୂରଣ ଦେବାକୁ ଦାବି ହେଉଛି। ଏକର ଜମି ଚାଷ କରାହେଇଥିଲା, ଧାନ ନିଶ୍ରି ଗଲା ନା ନୁହେଁ ନିଶ୍ରେ, ଧାନ ଯାକ ହାତୀ ଆସିକିରି ସବୁ କୁରକୁଟିକିରି ଖାଇଦେଲେ ନ, କେହି ବି ଜଙ୍ଗଲ ବାଲେ କି କୌଣସି ଲୋକ ସେନା ନା ଆ ଯା ବି କେହି କରବାର ନାହିଁ, ଆମେ ଫୋନ୍ କଲେ କି କହିଗଲେ ବି ନା ହେବା କି, ସେଥିର୍ଲାଗି ଇଟା ଆମେ ଆପତ୍ତି କରୁଛୁ। ହାତୀ ଆସିଥିଲେ ତିନି ଚାର ପଟ ଆର୍ ଆମର ଦୁଇ ଏକର ଜମି ପୁରା ନଷ୍ଟ କରିଦେଇଛନ୍, ଖାଇ ଖୁଆକିରି ସବୁ ଯାଇକିରି ମାଡ଼ି ମୁଡ଼ା ଦେଇଛନ୍। ଆର୍ ତାପରେ ଆମେ କାଲି ଯାଇଥିଲୁ ଫରେଷ୍ଟରଙ୍କର ପାଖକେ, ଆର୍ ସେମାନଙ୍କୁ କହିଲୁ ଯେ ସେମାନେ କାଲି ଆସିବୁ ବୋଇଲେ କାଲି ନା ଆସିଲେ, ତିନି ଦିନ ଧରିକିରି ଖାଇଦେଲେ ନ, ବହୁତ ନଷ୍ଟ ହେଇଗଲା ନ, ଆମର ଦୁଇ ଏକର ଅଢ଼େଇ ଏକର ଚାଷ ମାଡ଼ି ମୁଡ଼ା କରି ସବୁ ବେକାର କରିଦେଇଛନ୍। ଆର୍ ଆମେ ଯେମିତିକି କ୍ଷତିପୂରଣ ପାଇମୁ ଆମେ କଲେକ୍ଟର ପାଖକେ ଯାଇକିରି କହିମୁ ବୋଲି ଭାବୁଛୁ। ଆଉ ସେ ଫରେଷ୍ଟ ବାଲିବାକୁ ଯାଇଥିଲୁ ବି ଆର୍ ସେମାନେ ଆସମୁ ବୋଲି କହିଲେ, ଆର୍ ଆଜି ଚାର ବଜେ ତକ ତ ନା ଆସବାର ତାହେଲେ ଏସିକି ଆସୁଛୁ ବୋଲିକିରି କହିଥିଲେ ରେଞ୍ଜର, ଆର୍ ଆସୁଛନ୍ କି ନାଇଁ ଯେ କେହି ଜାଣେ କହି ନା ପାରେ। ଆର୍ ଇଟା ଯେନ୍ କ୍ଷତି ହେଇଯାଇଛି ପରିପୂରଣ ଦେଲେ ଭଲ ହେତା ବୋଲିକିରି ଭାବୁଛୁ। ନା ହେଉଛି ସନାତନ ଦେନେ ବାଘପାଲି। ସୁବର୍ଣ୍ଣପୁର ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଜିଲ୍ଲା ଖବର।